ନାହିଁ ନାହିଁ ର କାମ, ଗାଁକୁ ନାହିଁ ରାସ୍ତା, ସରକାରୀ ଯୋଜନାରୁ ଗ୍ରାମବାସୀ ବଞ୍ଚିତ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରାଘବପୁର ପଞ୍ଚାୟତର କଳମା ଗାଁର କଥା। ବର୍ଷ ବର୍ଷ ପରେ ବି ପଡ଼ିନି ବିକାଶର ପଦଚିହ୍ନ। ଗମନାଗମନଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ ସବୁଥିରେ ପଛରେ ରହିଯାଇଛି ଏହି ଗାଁ। ଗାଁରେ ପ୍ରାୟ ଚାଳିଶରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ଏବେ ଯାଏ ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଏଭଳି ହିଡ଼ ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ଅନ୍ୟ ଏକ ପ୍ରମୁଖ ସମସ୍ୟା। ଗାଁରେ ଦୁଇଟି ନଳକୂପ ଥିବାବେଳେ ସେଥିରୁ ଗୋଟିଏ ଅଚଳ, ତେଣୁ ଗୋଟିଏ ନଳକୂପ ଉପରେ ଭରସା କରି ଚଳୁଛନ୍ତି ଗ୍ରାମବାସୀ। ଶିକ୍ଷା, ସ୍ୱାସ୍ଥ୍ୟ ଗ୍ରାମବାସୀଙ୍କ ପାଇଁ ସାତ ସପନ, ବିଜୁଳି ପରି ମୌଳିକ ସୁବିଧାରୁ ମଧ୍ୟ ଗ୍ରାମବାସୀ ବଞ୍ଚିତ। ଏଠି 50ଟା ଘର, ଏଠି ଟ୍ୟୁବୱେଲ ଗୋଟେ, ପାଣି ବାହାରୁନି। ଏମିତି ଜଗିଲେ ଘଣ୍ଟେ ଖଣ୍ଡେ ଜଗିଲେ ସେ ଦୁଇ ଘର ପାଣି ବାହାରିବ, ଆଉ ତ ବାହାରୁନି କ'ଣ। ଆଉ ଲାଇନ୍ ପାଇଁ ଯଦି ସପ୍ଲାଇ ପାଣି ଆସୁଛି, ଏଇଟା ବି ପଚା ଇଏରେ ଅଛି, ସେଇଟା କେହି ପିଉ ନାହାନ୍ତି। ଆଉ ଗାଁ ଗଣ୍ଡା ଯାଏ ମାଗି ଯାଉଛି, ଆଣେ ଖାଏ ରୁହେ। ଆଉ ଭତ୍ତା ବି ନାହିଁ, ଚାଉଳ କାର୍ଡ଼ ବି ନାହିଁ, ଘର ବି ନାହିଁ। ମୋର ଜଣେଇଥିଲି ବଡ଼ାମପୁରର ଗୋଟେ ସରପଞ୍ଚ, ଆମର ସେ ଯେ ଥିଲେ ଆମେ ସେଠି ଜଣେଇଥିଲି, ସିଏ ବି ତ କିଛି ବୁଝୁନାହାନ୍ତି। ଆଉ ଏଇଠି ଆଉ ତ ଏଇଠି ଜଣେଇଥିଲି, ସିଏ ବି ଯେତେବେଳେ ବୁଢ଼ା ମଲେ ଜଣେଇନି, କଲା ହଁ ସେ ଦେଖାଯିବ, ଏରକମ କଥା କହିକି ରଖିଥିଲେ ଆଉ ତ କିଛି କେହି କହୁନାହାନ୍ତି। ଆଉ ଦୁର୍ଗମ ଓଡ଼ିଶାରେ ଅପହଞ୍ଚ ବିକାଶ, ଜଙ୍ଗଲରୁ ପତ୍ର ସଂଗ୍ରହ କରି ଖଲି ସିଲାଇ କରିଥାନ୍ତି ଗ୍ରାମବାସୀ। ସରକାରଙ୍କ ପକ୍ଷରୁ ଏଠାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଇନି, ଫଳରେ ଦୁର୍ଦ୍ଦିନରେ କଟୁଛି ଗ୍ରାମବାସୀଙ୍କ ଦିନ। ଗାଁରେ କାହାରିକୁ ଆବାସ ମିଳିନି। ଚାଷ ପାଇଁ ଏଠାରେ ଉଠା ଜଳସେଚନ ପ୍ରକଳ୍ପ ବିଭାଗ ପକ୍ଷରୁ ଦୁଇଟି ଏଲ୍ଟିଏ ପଏଣ୍ଟ ନିର୍ମାଣ କରାଯାଇଥିଲା, ମାତ୍ର ତାହା ବି ଅଚଳ। ପଞ୍ଚାୟତ, ବ୍ଲକ ଅଫିସ, ବାରିପଦା ଉଠା ଜଳସେଚନ ବିଭାଗ, ତାଙ୍କୁ ବହୁତ ବାର ଜଣେଇଲା ପରେ ବି ସେମାନେ ଆଜି ଯିବା କାଲି ଯିବା ଦେଖିବା, ହଁ ତେଣୁ ବହୁତ ଅସୁବିଧାରେ ଆମେ ରହିଛୁ। ସରକାର ତ କିଛି ବୁଝୁନାହାନ୍ତି, ସିଏ ତ ମଦରେ ତାଙ୍କର ମଦ ଯିଏ ବେଶୀ ବିକିବ ସିଏ ପ୍ରାଇଜ୍ ଦେଉଛନ୍ତି, ତ ଏଇ ଗରିବ ଲୋକଙ୍କୁ କିଏ ପଚାରିବ। ଆମର ତ ଏଠି ST ଲୋକ ସମସ୍ତେ ପ୍ରାୟ, ତେଣୁ ଆମେ ଗରିବ ହେଇଥିବାରୁ ସରକାର ମଧ୍ୟ ଆମକୁ ଅଣଦେଖା କରୁଛନ୍ତି। ଆଉ ଯୋଜନା ଯୋଜନା ଦୂରରେ ଯୋଜନା, ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ। ଉପାନ୍ତ ଅଞ୍ଚଳର ବିକାଶ କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ କି? ଗ୍ରାମବାସୀଙ୍କୁ ମୌଳିକ ସୁବିଧା ଯୋଗାଇଦେବା କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ କି? ମୟୂରଭଞ୍ଜ ମୋରଡ଼ାରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।